ଦେଖନ୍ତୁ, ଅନ୍ୟ ଦଳ କ'ଣ କରୁଛି ସେ ସମ୍ପର୍କରେ ମୁଁ କହିବାଟା ସମୀଚୀନ ନୁହେଁ ବୋଲି, ତା ଉପରେ କୌଣସି ଟୀକା ଟିପ୍ପଣୀ ଦେବାଟା ମୁଁ ସମୀଚୀନ ବୋଲି ଭାବୁଛି। ଆମ ଦଳ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତ କରିବା କଥା ସେ ପ୍ରସ୍ତୁତି ଚାଲିଛି। ଯେଉଁ ବୈଠକ ଗୁଡ଼ିକ ରୁଟିନ୍ ବୈଠକ ଯାହା ସବୁ ରହିବା କଥା, ନିର୍ବାଚନ କମିଟି ବୈଠକ, ଆପଣଙ୍କର କୋର୍ କମିଟି ବୈଠକ, ଇଏ ସବୁ ଦୀର୍ଘ ସମୟ ଧରି ଏବଂ ବିସ୍ତୃତ ଭାବରେ ଆଲୋଚନା ଚାଲିଛି। ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଅଛି ଏବଂ ପ୍ରସ୍ତୁତ ଅଛି। ବିଜେପି ଲଢ଼ିବ, ବିଜେପି ସରକାର କରିବ, ଏବଂ ଆପଣ ଯଦି ଗୃହମନ୍ତ୍ରୀଙ୍କ କଥା କହୁଛନ୍ତି, ଗୋଟିଏ କଥା ଆଉ ଗୋଟେ ପଦ୍ୟ କଥା ବି ସେ ସବୁ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ ରାଜନୈତିକ ବିଶାରଦମାନେ ଅଛନ୍ତି, ଯାହା ପ୍ରେଡିକ୍ସନ୍ କରୁଛନ୍ତି, ତାହାଠୁ ଯଥେଷ୍ଟ ଭଲ କରିବ, ଏବଂ ବିଜେପି ଲଢ଼ିବ, ସରକାର କରିବା ପାଇଁ ଲଢ଼ିବ, ଏକଥା ବି ଅମିତ ଭାଇ କହିଛନ୍ତି।